ପୁରୁଣା ଲୋକଙ୍କୁ ଦେଖି ଦେଖି ଆପଣ ସେ କ୍ୟାରେକ୍ଟରଟାରେ ସେ କ୍ୟାରେକ୍ଟର ବଦଳରେ ଆପଣ ବାବୁସାନଙ୍କୁ ଦେଖୁଥିବେ, ଅନୁଭବଙ୍କୁ ଦେଖୁଥିବେ। ବଟ୍ ଯଦି ଗୋଟେ ନୂଆ ପିଲାଟେ ଆସିଲା ତ ଆପଣ ସେ କ୍ୟାରେକ୍ଟରଟାକୁ ଜଷ୍ଟିଫାଏ କରିପାରୁଛନ୍ତି। ପ୍ରଥମ ଜିନିଷ ହେଉଛି ଯେତେବେଳେ ଆମେ ଚେଞ୍ଜେସ୍ ଷ୍ଟାର୍ଟ ହେଉଥିଲା ଓଡ଼ିଆ ସିନେମାରୁ, କପି ଫିଲ୍ମ କରିବୁନି ଆମେ, ମୌଳିକ କାହାଣୀ ନେଇ କରିବୁ, ଏସବୁ ୟଙ୍ଗ ଡିରେକ୍ଟର ଯେଉଁମାନେ ଆସୁଥିଲେ ସେମାନଙ୍କ ଭିତରେ ସେ ଭୋକଟା ମୁଁ ଦେଖିଥିଲି। ଆଣ୍ଡ ଯେତେବେଳେ ଅଜୟ ମୋ ପାଖକୁ ଆସିଥିଲେ କାହାଣୀଟା ନେଇକି, ମୋତେ ବହୁତ ମାନେ ବହୁତ ଅନ୍ୟୁଜୁଆଲ ଲାଗିଲା ଜିନିଷଟା, ବିକଜ୍ ଥ୍ରୀଲର ସବଜେକ୍ଟ ଓଡ଼ିଆ ଫିଲ୍ମ ଜେନେରାଲି ହୁଏନି। ଏବଂ ସେ ମୂଳରୁ ହିଁ କହିଥିଲା, ଭାଇ ମୁଁ ବହୁତ କମ୍ ବଜେଟ୍ରେ କରିପାରିବି, ବଟ୍ ମୋତେ ଷ୍ଟାର୍ ଦରକାର ନାହିଁ, ମୋତେ ଭଲ ଆକ୍ଟର କିଛି ଦରକାର, ଆପଣ ସେତିକି ଆଣିଦିଅନ୍ତୁ ମୋତେ। ଆଣ୍ଡ ତା ଉପରେ ଆମେ କାମ କରିଥିଲୁ, ଆଣ୍ଡ ଫାଇନାଲି ୱି ଗଟ୍ ଦ ରେଜଲ୍ଟ। ସୋ ସେତେବେଳେ ଦୀପନିତ ବଡ଼ ନାଁ ନଥିଲା, ସେତେବେଳେ ଅଭିଷେକ ବଡ଼ ନାଁ ନଥିଲା, ଚିନ୍ମୟ ବଡ଼ ନାଁ ନଥିଲା, ସାୟଲ ନୂଆ ଥିଲା, ଦିବ୍ୟା ବି ଏତେ ବଡ଼ ଫିଲ୍ମ କିଛି କରିନଥିଲା। ସୋ ଗୋଟେ କମ୍ବାଇନ୍ ଏଫର୍ଟରେ ସମସ୍ତଙ୍କର ଏ ଫିଲ୍ମଟା ହେଇଗଲା। ଅଜୟର ଫାର୍ଷ୍ଟ ଫିଲ୍ମ ଥିଲା, ମୋର ଫାର୍ଷ୍ଟ ପ୍ରଡକ୍ସନ୍ ଫିଲ୍ମ ଥିଲା, ସୋ ଦ୍ୟାଟ୍ ୱିଲ୍ ହେଲ୍ପ ୟୁ। ଏବେ ଗୋଟେ ଆସିଥିଲା ଫିଲ୍ମ ଶୈତାନ, ଯେଉଁଥିରେ କି ଘରେ ଗୋଟେ ଲୋକ ପଳେଇ ଆସୁଛି ଏଣ୍ଡ ଇଏ କରୁଛି, ଆଣ୍ଡ ଆପଣଙ୍କ ଯେଉଁ ଟ୍ରେଲର ଯେଉଁ ଯାହା ଦେଖିବାକୁ ମିଳିଛି କିଛି କିଛି ସେମ୍ ହିଁ ହେଉଛି, ଆପଣଙ୍କୁ ଲାଗୁନି ଏଇଟା ଗୋଟେ ରିସ୍କ ଫ୍ୟାକ୍ଟର ରହିବ? ହଷ୍ଟେଜେସ୍ ଡ୍ରାମା ଗୁଡ଼ାକ ସବୁ ଜାଗା ସଦାବେଳେ ରିସ୍କ ଫ୍ୟାକ୍ଟର ହିଁ ରହେ। ହଷ୍ଟେଜେସ୍ ଡ୍ରାମା ଆପଣଙ୍କୁ ଏକା ହିଁ ଲାଗିବ, କାରଣ ତା'ର ୱାନ୍ଲାଇନର୍ ସମାନ, କିଏ ନା କିଏ ଘରେ ପଶେ, ଲୋକଙ୍କୁ ବନ୍ଦୀ କରେ, ଆଣ୍ଡ ତାଙ୍କ ଉପରେ ବିଭିନ୍ନ ପ୍ରକାର ଷ୍ଟୋରି ଯାଏ। ଶୈତାନ ଫିଲ୍ମ 2024 ହେଇଛି, ସୋ ମୋ ଫିଲ୍ମ 2021। ସୋ କପି ଯଦି ଚିନ୍ତା କରିବେ ତାହେଲେ ଶୈତାନ ଯଦି ହେଇଥିବ ମୋଠୁ ହେଇଥିବ, ମୁଁ ତ ଶୈତାନଠୁ କପି କରିନି ଫାର୍ଷ୍ଟ ଅଫ୍ ଅଲ୍। ବଟ୍ ହଁ, ହଷ୍ଟେଜେସ୍ ଡ୍ରାମା ଗୁଡ଼ାକର ୱାନ୍ଲାଇନର୍ ପ୍ରାୟ ସମାନ ରହେ। ସୋ ଦ୍ୟାଟ୍ ସେଟା ବହୁତ ଲମ୍ବା ପାଠ, ଆଣ୍ଡ ସତ କଥା କହିବାକୁ ଗଲେ ଏ ଟୁ ଜେଡ୍ କାମ ପ୍ରଡ୍ୟୁସର ହିଁ ଏଥିରେ। ଆପଣଙ୍କର ଫିଲ୍ମ ଷ୍ଟାର୍ଟ ହେବାଠୁ ଆରମ୍ଭ କରି ଡିରେକ୍ଟରକୁ ଚୁଜ୍ କରିବାଠୁ ଆରମ୍ଭ କରି କାହାଣୀ ଆରମ୍ଭ କରିବାଠୁ ଆରମ୍ଭ କରି ସେନ୍ସର କରି ପ୍ରିମିୟର କରି ସବୁ ଶୋ ବୁକ୍ କରିକି ଏବଂ ବହୁତ କିଛି ଜିନିଷ କରିବାକୁ ହୁଏ। ସେଥିପାଇଁ ଇଟ୍ସ ଏ ଲଙ୍ଗ୍ ଜର୍ନି। ମୁଁ ତ 3 ବର୍ଷ 3.5 ବର୍ଷରେ ବହୁତ କିଛି ଶିଖିଛି, ଆଗକୁ ବି ଯେତେବେଳେ ଫିଲ୍ମ କରିବା ଗୋଟେ ସବୁ ମୋତେ ହେଲ୍ପ କରିବ, ଏକ୍ସପିରିଏନ୍ସ ହୁଏ। ଯେଉଁ କଥା ନାହିଁ, ଗୋଟେ ଜାଭେଦ ଅଖତର ଗୋଟେ ବଢ଼ିଆ ଲାଇନ୍ କହିଛନ୍ତି, କ୍ୟୁଁ ଡରେ କି ଜିନ୍ଦଗି ମେ କିଆ ହୋଗା, କୁଛ ନା ହୋଗା ତ ତଜୁର୍ବା ହୋଗା। ସୋ ଫିଲ୍ମ କେମିତି ହେବ, ବିଜନେସ୍ କ'ଣ ହେବ, ସେଟା ସବୁ ସେକେଣ୍ଡେରୀ, କିନ୍ତୁ ଏକ୍ସପିରିଏନ୍ସ ମୋତେ ଆଗକୁ ଭଲ ଫିଲ୍ମ କରିବାରେ ହେଲ୍ପ। ବହୁତ କିଛି ଇସ୍ୟୁଜ୍ ଥିଲା ଭାଇ, ଆକ୍ଚୁଆଲି ଫିନାନ୍ସିଆଲ ଇସ୍ୟୁଜ୍ ଥିଲା, କୋଭିଡ଼ ଆସିଗଲା, ଷ୍ଟାର୍ କାଷ୍ଟ ମାନେ ବିଜି ହେଇଗଲେ ଅଲଗା ଫିଲ୍ମ ପାଇକି, ଡିରେକ୍ଟର ବିଜି ହେଇଗଲେ ଅଲଗା ଫିଲ୍ମ ପାଇକି, ମୁଁ ଧୀରେ ଧୀରେ ଷ୍ଟ୍ରଗଲ୍ କରି ଆଣିଲି। ସୋ ଲଟ୍ସ ଅଫ୍ ଥିଙ୍ଗ୍ ହାଡ୍ ହ୍ୟାପନ୍। ଫିଲ୍ମରେ କେତେ ଖର୍ଚ୍ଚ ହେଇଛି ଇମ୍ପୋର୍ଟାଣ୍ଟ ନୁହେଁ, କିନ୍ତୁ ଫିଲ୍ମରେ ଯେତିକି ଖର୍ଚ୍ଚ ହେଇଛି ଆପଣମାନେ ଦେଖିଲେ ଜାଣିଦେବେ, 35-40 ଲକ୍ଷ ଖର୍ଚ୍ଚ। ଫିଲ୍ମଟା ବହୁତ ଇଣ୍ଟରେଷ୍ଟିଙ୍ଗ ଅଛି, ମନୋଜ ମିଶ୍ର ଅଛନ୍ତି, ବଟ୍ ଯିଏକି ଆଜି ଆସିନାହାନ୍ତି, ଆଣ୍ଡ ଆଗେ ମନୋଜ ମିଶ୍ର ଏଥିପାଇଁ ଆସିନାହାନ୍ତି ବିକଜ୍ ସେ ମୁମ୍ବାଇରେ ଅଛନ୍ତି, କାଲି ଗୀତାର ତାଙ୍କର ଡବିଂ ଚାଲିଛି, ପୋଷ୍ଟ ପ୍ରଡକ୍ସନ୍ କାମ ଚାଲିଛି। ସେ ବହୁତ ଭଲ ୱିଶ୍ ଦେଇଛନ୍ତି, ଫୋନ୍ କରିଥିଲେ ସକାଳୁ, ନିଜେ ସେୟାର କରିଛନ୍ତି ଟ୍ରେଲରକୁ, ଟିମ୍କୁ ୱିଶ୍ କରିଛନ୍ତି, ଇଚ୍ ଆଣ୍ଡ ଇଣ୍ଡିଭିଜୁଆଲ୍କୁ ଫୋନ୍ କରି ସେ ୱିଶ୍ କରିଛନ୍ତି। ସୋ ଅନୁଙ୍କର ମାଆଙ୍କ ଦେହ ବହୁତ ଖରାପ ଅଛି, ସୋ ସେଥିପାଇଁ ସେ ଆସିପାରିନାହାନ୍ତି, ବାକି ସବୁ ଷ୍ଟାର୍ କାଷ୍ଟ ଆସିଲା ପରେ ଓଡ଼ିଆ ସିନେମା ଗୋଟେ ନୂଆ ଧାରା, ଇଟ୍ସ ନଟ୍ ଓନ୍ଲି ଅଜୟ ପାଢ଼ୀ ଆସିଲା ପରେ, ଲେଟ୍ ମି ଭେରି କ୍ଲିୟର, ଏ ନୂଆ ଡିରେକ୍ଟର ଯେଉଁମାନେ ଆସିଛନ୍ତି, ଅନୁପମ ଦେବୀ ଦିଶାଲ, ଅଜୟ ପାଢ଼ୀ, ଶିଶିର ପିନାକି, ରାଜା ଡି, ରାଜେନ୍ଦ୍ର ମହନ୍ତ, ଇଟ୍ସ ଏ ଲମ୍ବା ଲାଇନ୍। ସୋ ଏମାନେ ଯେତେବେଳେ ଆସିଛନ୍ତି ସେତେବେଳେ ଗୋଟେ ନୂଆ ଥଟ୍ ଆଉ ନୂଆ ଥ୍ରୋ ନେଇ ଆସିଛନ୍ତି, ଯେଉଁଥିପାଇଁ ପୁରୁଣା ଡିରେକ୍ଟର ଲାଇକ୍ ଅଶୋକ ପତି ବି ଏ ଥଟ୍କୁ ଧରିଛନ୍ତି, ତାପସ ସରକାର ବି ଏ ଥଟ୍କୁ ଧରିଛନ୍ତି, ଟୋଟାଲ ୱେରେ ଓଡ଼ିଆ ଫିଲ୍ମ ଚେଞ୍ଜ ହେବାକୁ ଯାଉଛି। ଆପଣ ଆସିଲା ପରେ ୟଙ୍ଗ ମାସ୍କୁ ୟୁଥ୍କୁ ବେଶୀ ଚାନ୍ସ ମିଳୁଛି, ଆପଣ ରିଲ୍ସ ଆଣ୍ଡ ରିଲ୍ସ ଜରିଆରେ ଅଡିସନ୍ କରୁଛନ୍ତି ବିଭିନ୍ନ ଜରିଆରେ, ଆପଣ କାହିଁକି ଯୁବପିଢ଼ିଙ୍କୁ କାହିଁକି ଚାନ୍ସ ଦେବାକୁ ପାରିବେ? ନାଇଁ ନାଇଁ, ଯୁବପିଢ଼ିଙ୍କୁ ଚାନ୍ସ ନଦେଲେ ଫ୍ରେଶନେସ୍ କେମିତି ଆସିବ ଇଣ୍ଡଷ୍ଟ୍ରିକୁ? ସଦାବେଳେ ଫ୍ରେଶନେସ୍ ହିଁ ଆପଣଙ୍କୁ ଆଗକୁ ନେଇକି ଯିବ। ପୁରୁଣା ଲୋକଙ୍କୁ ଦେଖି ଦେଖି ଆପଣ ସେ କ୍ୟାରେକ୍ଟରଟାରେ ସେ କ୍ୟାରେକ୍ଟର ବଦଳରେ ଆପଣ ବାବୁସାନଙ୍କୁ ଦେଖୁଥିବେ, ଅନୁଭବଙ୍କୁ ଦେଖୁଥିବେ। ବଟ୍ ଯଦି ଗୋଟେ ନୂଆ ପିଲାଟେ ଆସିଲା ତ ଆପଣ ସେ କ୍ୟାରେକ୍ଟରଟାକୁ ଜଷ୍ଟିଫାଏ କରିପାରୁଛନ୍ତି। ଫିଲ୍ମର ଷ୍ଟାରଡମ୍ ଯେଉଁ ରହିଛନ୍ତି କ୍ୟାରେକ୍ଟର, ଯେମିତିକି ଦୀପାନ୍ୱିତ ନାଓ, ତା'ର 2-3 ଫିଲ୍ମ ହିଟ୍ ହେଇସାରିଲାଣି, 2-3 ଫିଲ୍ମ ନାହିଁ, 2 ନ୍ୟାସନାଲ୍ ଆୱାର୍ଡ ଫିଲ୍ମକୁ ହେଇସାରିଲାଣି ସେ, ତ ତେଣୁ ବାକି ଅଭିଷେକ ଗିରି ଆଣ୍ଡ ଆପଣଙ୍କର ଯେଉଁ ଚିନ୍ମୟ ରହିଲେଣି, ତାଙ୍କର ବି ମାଇଣ୍ଡ ଗେମ୍ ଆସିଥିଲା, ତ ଆପଣ ଲାଗୁଛି କି ଏ ଫିଲ୍ମର 4 ବର୍ଷ ଯଦିଓ ୱେଟ୍ କଲେ ବଟ୍ ଏଇଟା ଗୋଟେ ଇମ୍ପାକ୍ଟ ପକେଇବ? ଆପଣ କହିବା କଥା, ମୁଁ ଇନଭେଷ୍ଟମେଣ୍ଟଟା ରାଇଟ୍ ୱେରେ ରିଟର୍ନ ପାଉଛି, ୟେସ୍ ମୋ ଫିଲ୍ମ ବିକ୍ରି ହେଇସାରିଛି। ଆପଣ ଲମ୍ବା ଲମ୍ବା ଲାଇନ୍ ଦେଖିପାରୁଥିବେ, ଆମରା ଷ୍ଟୁଡ଼ିଓ, ଆମରା ମ୍ୟୁଜିକ୍, ଆଉ ନେକ୍ସଟ ସବୁ ଜାଗାକୁ ଯାଇସାରିଲାଣି, OTT ପ୍ଲାଟଫର୍ମକୁ ଯାଇସାରିଲାଣି ଫିଲ୍ମ। ସୋ ଆପଣମାନେ ବି ବହୁତ ଶୀଘ୍ର OTTରେ ଦେଖିବେ। ସୋ ଜିନିଷ ହେଉଛି ଏଇଆ ଯେ ଫିଲ୍ମ ଦର୍ଶକଙ୍କ ପାଖରେ ପହଞ୍ଚିବା ଦରକାର, କୌଣସି ୱେରେ ଦର୍ଶକଙ୍କ ପାଖରେ ଫିଲ୍ମ ପହଞ୍ଚିବା ଦରକାର। ଆପଣ ହଲ୍ ଜରିଆରେ ନିଅନ୍ତୁ, ଆପଣ OTT ଜରିଆରେ ନିଅନ୍ତୁ, ସୋ ମୁଁ ସେତିକି ଚେଷ୍ଟା କରିଛି ଯେମିତି ଫିଲ୍ମ ଯାହା ଖର୍ଚ୍ଚ କରିଛି ସେତିକି ଫେରିପାଇବି।
एवं दर्शकों को आनी पारी हॉल को किसी प्रॉफिट पाई एवं दर्शकों पाखे मो फिल्म डिफरेंट डिफरेंट प्लेटफॉर्म जरिए पहुँचे। बहुत खुशी लगुच कि एते दिन रो प्रतीक्षा परे आज रिलीज होची थैंक्स टू स्थित भाई आमर प्रोड्यूसर स्थित पटनायक कि से लागी पाती के आज सिनेमाटा को फाइनली रिलीज करेले एटा गोटे बहुत बड़ा अचीवमेंट माने तांकर फर्स्ट प्रोडक्शन थिला एटा एंड ऑनेस्टली कहूँ ये सिनेमाटा गोटे भल इंटेंशन रे तेरी गोटे बढ़िया टीम रो भल इंटेंशन रे तेरी अतिथि सिनेमाटी तो बहुत आशा अच्छी ये लोक हृदय को छुईब एनगेज कर रखी देखो ऑनेस्टली पचारे प्रीमियर सब गहली रहे बट फिल्म चलो न चलो सर दर्शकों रेस्पन्स रू जना पड़े एक्चुअली मुझे बहुत ऑनेस्ट आउ ब्लंट मैंने मोरी भी फिल्म को लेकिन मुझे बहुत ऑनेस्ट थिएटर तो एवं केवल कटक आ भुवनेश्वर में रिलीज होती बिकज कि आम छोट रिलीज कलु पब्लिक रेस्पॉन्ड जानिबू देन जदि पब्लिक रो रेस्पॉन्ड भलो आसिला हमको लागिला कि एटा को एक्सपेंड करया दरकार तो हमें एक्सटेंड करिवु नेक्स्ट वीक रु पुन थरे देखंतु सेमिति किछि नाही अतिथि सिनेमा सिंपल ओडिया सिनेमाटी केवल अतिथि केवल गोटे सिंपल ओडिया सिनेमाटी सेमिति किछि नाही रहिला कथा कि काहे कि लोक माने आसीबे अतिथि देखिबा पई अतिथि ना आमे जो परिवर्तन रो वर्तमान धारा चलछि ओडिसा रे कि आमे गोटे नेशनल लेवल संगे आमर कंटेंट कंपीट करि परुनी तो आमर सिनेमाटी भलो हेले आम ओडिसा लोक मानक प्राउड कि आमर ओडिसा फिल्मटा गोटे यूनिक फिल्मटे ओडिसा रे आसिला बोली सेटा ओडिसा लोक मानक प्राउड जेमति कि साउथ इंडियन फिल्म हिट हेले साउथ इंडियन लोक मानक प्राउड जेमति कि हिंदी फिल्म हिट हेले तांकर सेमानक प्राउड सेमति आमर ओडिया सिनेमा जेतेबेले भलो तयारी होची आमे लोकमानको एइजमे डाकुचू आसिक देखंतु आमे बी कंपीट करूचू वर्तमान नेशनल मार्केट संगे रे तो प्लीज देखंतु देखंतु व्यवसाय तो व्यवसायिक सफलता पाइयारे ओडिया फिल्म एइत पई विफल होउची गोटे कथाटे आमे पिलावल्टु समस्त सुनिचे से कथाटी होउची या कि कान थिले सुना नाही सुना थिले कान नाही देखंतु जोठी एक्चुअली ओडिया सिनेमार डिमांड अच्छे जो जो एरिया रे से एरिया ना हॉल बंद हो गला सेठी हॉल नहीं आउ जोठी हॉल अच्छे सेठी ओडिया सिनेमार केवल डिमांड नहीं कटक भुवनेश्वर ए जो सिटीज मानकर हॉल अच्छी एठी तो सिनेमार बहुत सारा ऑप्शन अच्छी एठी तेलुगु सिनेमा अच्छी इंग्लिश सिनेमा अच्छी हिंदी सिनेमा अच्छी ओटीटी अच्छी एठी एते सारा ऑप्शन अच्छी लोक माने ओडिया दर्शक एठी कम अच्छा ओडिया दर्शक जोड़ी अच्छा सेठी सिनेमा हॉल नहीं एटा होचे आमर जो सुना थिले कान नै कान थिले सुना नै ए जो कम्युनिकेशन लैकिंग दिनसटी मु अगेन कहूची आपण देखंतु से जो साउथ सिनेमा जहाँ ना आपण कहले से माने ओनली सिटीज रे पकउचंती से माने आम ओडिया हॉल को डिवाइड करचंती तो जोठी आमर साउथ सिनेमा संगे आम कंपीट करवा से माने 100 कोटी 150 कोटी 300 कोटी रो सिनेमा संगे आम कंपीट करवा सेठी आम दर्शक सब चूज करेंगे कि हाई बजेट सिनेमा को जीवा पे कंपनी ना आमर ओडिया दर्शक भलो हिंदी बुझी पारंती ना आमर ओडिया दर्शक एमती नुह कि हिंदी बुझी पारंती आम ओडिया दर्शक समस्त बढ़िया हिंदी बुझी पारंती तो सेथिपाई जोठी एक्चुअली ओडिया दर्शक अच्छा धरंतु गोटे बालुगाँ रोटे गाँटे गोटे रंभार गोटे गाँटे कि आपणकर मयूरभंजर गोटे दुटा गाँ से पाखे बहुत सारा ओडिया ऑडियंस अच्छा फुलवाणी केउझर लाइक आपणकर कंधमाल आपणकर संबलपुर बौद्ध एडी बहुत ओडिया लोक अच्छा बट से थिएटर्स ना जोटी की थिएटर बंद हो गला ऑडियंस एवं भी अच्छा ओडिया ऑडियंस मु एक्जाक्टली सेटा कहिपरिबिनी मुँ सेटा कहिपरिबिनी कि मु आसिला परे ओडिया सिनेमा गोटे नुआ दिग देखुची मु एटा कहिपरिबे एटा गोटे जय यात्रा चलछि ए जय यात्रा रो मु गोटे छोटो सिपाईटे मो द्वारा किछि गोटे कंट्रीब्यूशन हेइ जाउछि ओडिया सिनेमा प्रति मो पाई चेंज हबनी ओडिया इंडस्ट्री एठी समस्ते मिसिले चेंज हबो ओडिया इंडस्ट्री तो ये गोटे जययात्रा जो चली बर्तमान परिवर्तन रो जययात्रा चलछि एथरे मु गोटे छोटो भागीदार नहीं छोटो गोटे सिपाही होगी लड़ुच्छू दैट्स ऑल